Reporters Today, Odisha's fastest growing web news channel. ପାଳନ କରୁଛି 70ତମ ସାଧାରଣତନ୍ତ୍ର ଦିବସ। ଚାରିଆଡ଼େ ଏକ ପ୍ରକାର ଉତ୍ସବର ମାହୋଲ, ଦେଶବାସୀଙ୍କ ମନରେ ଜାଗ୍ରତ ହୋଇଉଠିଛି ଦେଶପ୍ରେମ। ଚାରିଆଡ଼େ ଜାତୀୟ ସଙ୍ଗୀତର ଧ୍ୱନି, ଜାତୀୟ ପତାକାକୁ ସମ୍ମାନ ଜଣାଇ ମୁଣ୍ଡ ନୁଆଉଛନ୍ତି ଦେଶବାସୀ। ଆମ ଗର୍ବ ଓ ଗୌରବ ହେଉଛି ଆମ ଜାତୀୟ ପତାକା, ଏହାକୁ ଉଚିତ ସମ୍ମାନ ଜଣାଇବା ଆମର ପ୍ରଥମ କର୍ତ୍ତବ୍ୟ। ଏହାକୁ ଅସମ୍ମାନ କରିବା ଆମ ଜାତି ମାଆ ମାଟି ପାଇଁ ଏକ ପ୍ରକାର ଅପମାନ ସଦୃଶ। ଏପରି ଅପମାନଜନକ ଦୃଶ୍ୟ ଦେଖିବାକୁ ମିଳିଛି ଭବାନୀପାଟଣାସ୍ଥିତ ଲାଲବାହାଦୁର ଷ୍ଟାଡିୟମ୍ଠାରେ। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପତାକା ଉତ୍ତୋଳନ ବେଳେ ଜାତୀୟ ପତାକା ଛିଣ୍ଡି ତଳେ ଖସି ପଡ଼ିଥିଲା। ସେଠାରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ମନ୍ତ୍ରୀ ପ୍ରତାପ ଜେନା। ଏ ସମୟରେ କଳାହାଣ୍ଡି ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏଭଳି ଘଟଣାକୁ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଳାହାଣ୍ଡିରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।